ଗୋଟିଏ ଦିନର କଥା, ଗୋଟିଏ ଗ୍ରାମରେ ମଟୁ ଏବଂ ପତଲୁ ଦୁଇ ଜଣ ସାଙ୍ଗ ହୋଇ ରହୁଥିଲେ। ମଟୁ ପତଲୁକୁ କହିଲା, ପତଲୁ ଚାଲ ବାହାରକୁ ଯିବା, ଘର ଭିତରେ ବହୁତ ଗରମ ଲାଗୁଛି। କିନ୍ତୁ ପତଲୁ ମନା କରିଦେଲା ଆଉ ମଟୁ ଏକା ଏକା ବାହାରକୁ ଚାଲିଗଲା। ଆଉ ପତଲୁ ତାର କାମରେ ଲାଗି ପଡ଼ିଲା। ମଟୁ ରାସ୍ତାରେ ଯାଉଥିଲା, ହଠାତ୍ ସେ ଅଦୃଶ୍ୟ ହୋଇଗଲା। ଆଉ କିଛି ସମୟ ପରେ ଗୋଟିଏ ଗଛ ମୂଳରେ ପହଞ୍ଚିଲା। ମଟୁ ପ୍ରଥମେ କିଛି ବୁଝିପାରିଲା ନାହିଁ, ଆଉ ମଟୁ ବହୁତ ବ୍ୟସ୍ତ ହେଉଥିଲା। ମଟୁ ମନେ ମନେ ଭାବୁଥିଲା, ମୋ ସହିତ କ'ଣ ସବୁ ଏମିତି ହେଉଛି। ସେହି ସମୟରେ ସେହି ଗଛ ଉପରୁ ଗୋଟିଏ ଭୁତୁଣୀ ଆସିଲା ଆଉ ମଟୁର ଆଖପାଖରେ ଘୁରି ବୁଲିଲା। ମଟୁ ବହୁତ ଜୋର ଡରିଗଲା। ଆଉ କିଛି ସମୟ ପରେ ସେହି ଭୁତୁଣୀ ଅଦୃଶ୍ୟ ହୋଇଗଲା। ମଟୁ ଗଛ ମୂଳରେ ଠିଆ ହୋଇ ବହୁତ କାନ୍ଦିବାକୁ ଲାଗିଲା। ମଟୁ ପୁଣି ଭାବିବାକୁ ଲାଗିଲା, ମୋ ସହିତ ଏସବୁ କ'ଣ ହେଉଛି। ମଟୁ ବହୁତ ଜୋରରେ ପାଟି କଲା ଆଉ ମଟୁ କହିଲା, ତମେ କିଏ, ତମେ କ'ଣ ପାଇଁ ମୋ ସହିତ ଏମିତି କରୁଛ, ମୁଁ ତମର କ'ଣ ଅସୁବିଧା କରିଛି ତମେ ମୋ ସହିତ ଏମିତି କରୁଛ। ସେହି ସମୟରେ ଗୋଟିଏ ଭୁତୁଣୀ ଆସିଲା ଆଉ କହିଲା, ମଟୁ ମୋତେ ଟିକେ ଦୟା କର, ମୋତେ ସାହାଯ୍ୟ କର, ମୁଁ ବହୁତ ଅସୁବିଧାରେ ଅଛି। ମୋର ଆତ୍ମା ବହୁତ କାନ୍ଦୁଛି, ମୁଁ ମୁକ୍ତି ଚାହୁଁଛି, ତମେ ଯଦି ଏଇ ଗଛକୁ କାଟିଦେବ ମୁଁ ମୁକ୍ତି ପାଇଯିବି। ଆଉ ମଟୁ କହିଲା, ଠିକ୍ ଅଛି, ମୁଁ ପତଲୁକୁ ନେଇ ଆସେ, ତାହେଲେ ତମକୁ ମୁକ୍ତି ଦେଇଦେବା। ତାପରେ ଦୁଇଜଣ, ପତଲୁ ଏବଂ ମଟୁ ଦୁଇଜଣ ମିଶିକରି ଆସି ଗଛଟିକୁ କାଟିଲେ। ଗଛଟିକୁ କାଟିଦେବାରୁ ଭୁତୁଣୀର ଆତ୍ମା ମୁକ୍ତି ପାଇଗଲା। ସେ ଖୁସିରେ ସେଠାରୁ ଚାଲିଗଲା ଆଉ ମଟୁ ଏବଂ ପତଲୁ ଖୁସିରେ ଘରକୁ ପଳାଇ ଆସିଲେ।